ନା ଇଞ୍ଜୋର୍ଡ଼ ଟୋଟାଲ ନମ୍ବର ପେସେଣ୍ଟ ଆମର 600-700 ଏରାଉଣ୍ଡ ଆସିଛନ୍ତି ଏପ୍ରୋକ୍ସିମେଟ୍, ତା ଦେହରୁ ଏରାଉଣ୍ଡ 250 ଖଣ୍ଡେ ଇଞ୍ଜୁରୀ ହେବେ, କିନ୍ତୁ ସବୁ ମାଇନର ଇଞ୍ଜୁରୀ, ଯେତିକି ବି ଫ୍ରାକ୍ଚର ଅଛି ଅଲ୍ ଷ୍ଟେବଲ୍ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଅର୍ଥୋପେଡ଼ିକ୍ସ ୟୁନିଟ୍ ତାଙ୍କୁ ଦେଖୁଛନ୍ତି। ଡେଥ୍ ଯେଉଁ କହିଲେ, ଜଣେ ଆପଣଙ୍କର ବଡ଼ଦାଣ୍ଡରେ ଯିଏ ତାଙ୍କୁ ନେଇକରି ଆସିଲେ, ତାଙ୍କ ଆଗରେ ସିଏ ଛିଡ଼ା ହୋଇଥିଲେ, ହଠାତ୍ ଗଳି ପଡ଼ିଲେ, ସିଏ ଏଠିକି ଆସିଲା ବେଳକୁ ଡେଥ୍ ହୋଇଛନ୍ତି। ଆଉ ଯେଉଁ ଦୁଇଟି ଡେଥ୍ ଆସିଛନ୍ତି, ଜଣଙ୍କର କିଡ଼ନୀ ଅପରେସନ୍ ହୋଇଥିଲା, ଟ୍ୟୁବ୍ ବି ଲାଗିଛି, ଟ୍ରିଟମେଣ୍ଟରେ ଥିଲେ, ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ରେ ତାଙ୍କର ଡେଥ୍ ହୋଇଛି। ଆଉ ଜଣେ ଘରେ ଚେଷ୍ଟ ପେନ୍ ହୋଇଥିଲା, ଯାଇକି ରେଫର୍ ହୋଇକରି ଆସିଥିଲେ ଘରୁ ଆସିଥିଲେ, ସି ୱାଜ୍ ରିସିଭ୍ଡ ଡେଡ୍। ସୋ ଏଇ ଦୁଇ ଜଣଙ୍କର ମାନେ ବଡ଼ଦାଣ୍ଡ ଉପରେ କିଛି ସମ୍ପର୍କ ନାହିଁ। ଏଇ ଯେଉଁ ଜଣଙ୍କର ଡେଥ୍ ହୋଇଛି, ଅନ୍ନୋନ୍ ପର୍ସନ୍, ଆଉ ପୋଲିସ ଇନ୍ଭେଷ୍ଟିଗେସନ୍ କରିବେ, ତାଙ୍କର ବାହାର କରିବେ, ପୋଷ୍ଟମର୍ଟମ୍ ବି ହେବ। କିନ୍ତୁ ଷ୍ଟାମ୍ପେଡ୍ କଭର୍ ତ ଆମେ ପାଇନୁ। ଯେଉଁମାନେ ଆସିଛନ୍ତି, ଯେତିକି ଇଞ୍ଜୁରୀ ଆ ଭିତରେ ଯେଉଁ ରସ୍ରେ ପେସେଣ୍ଟ ଆସିଛନ୍ତି, ସମସ୍ତଙ୍କର ମାଇନର ଇଞ୍ଜୁରୀ ଅଛି, ଆଉ ଯାହାର ବି ଅଛି ଆମର ଫ୍ରାକ୍ଚର୍ ହରିକା ଅଛି, ଆମେ ଏକ୍ସରେ କରୁଛୁ, ଟ୍ରିଟମେଣ୍ଟ କରାହେଉଛି, କିଛି ବ୍ୟସ୍ତ ହେବାନି। ଆଜ୍ଞା, ନା ନା, 250 ହେଉଛି ଇଞ୍ଜୁରୀ ଆସିଥିବେ, ଆଉ ଟୋଟାଲ ତା ଭିତରେ ହିଟ୍ ଏକ୍ଜସନ୍ ଅଛନ୍ତି, ସବୁ ମିଶିକି ତ ଆରାଉଣ୍ଡ 700 ପେସେଣ୍ଟ ଆସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।